ସେଦିନ 5 ଜଣ ସାଙ୍ଗ ସ୍ଥିର କଲେ ପିକନିକ୍ ଯିବା ପାଇଁ ଏବଂ ପିକନିକ୍ ଯାଇ ଭୋଜି କରି ଖାଇସାରି ଫେରିବା ସମୟରେ ସେମାନଙ୍କ ସହ ଯାହା ହେଲା। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀଟି ଜଣେ ଦର୍ଶକ ଭାଇ ଆମକୁ ପଠାଇଛନ୍ତି। ଚାଲନ୍ତୁ କାହାଣୀଟି ଶୁଣିବା। କିନ୍ତୁ କାହାଣୀଟି ଶୁଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଗତ ଭବିଷ୍ୟତରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଶୁଣିବା ଆଜିର କାହାଣୀଟି। ଆମେ 5 ଜଣ ସାଙ୍ଗ ଏକତ୍ର ଗୋଟିଏ କଲେଜରେ ପଢ଼ୁଥିଲୁ। କଲେଜର ଖରା ଛୁଟି ହେବାରୁ ଆମେ 5 ସାଙ୍ଗ ଏକତ୍ର ହୋଇ ସ୍ଥିର କଲୁ, କଲେଜର ଛୁଟି ହୋଇଥିବାରୁ ଚାଲ ଆମେ କେଉଁ ଭଲ ଜାଗାକୁ ପିକନିକ୍ କରିବାକୁ ଯିବା। ସେମାନେ ସ୍ଥିର କଲେ ପାଖରେ ଥିବା ପୁରୁଣା ଜଙ୍ଗଲକୁ ଭୋଜି କରିବାକୁ ଯିବା। ତା ପରଦିନ 5 ସାଙ୍ଗ ରାହୁଲ, ପୂଜା, ନେହା ଓ ଓମ୍ ଏବଂ ମୁଁ ଭୋଜିର ସାମାନ ନେଇ ଭୋଜି କରିବାକୁ ବାହାରି ପଡ଼ିଲୁ। ପିକନିକ୍ କରିବା ସ୍ଥାନକୁ ସେହି ଜଙ୍ଗଲ ସହରଠାରୁ ବହୁତ ଦୂରରେ ଥିଲା ଏବଂ ପରିବେଶ ଓ ସୁନସାନ ଥିଲା। ଗାଁର ଲୋକମାନେ ଚେତାବନୀ ଦେଇଥିଲେ, ସେଠାରେ ସନ୍ଧ୍ୟା ସମୟ ପରେ ରହିବ ନାହିଁ। କିନ୍ତୁ ଆମେ ସମସ୍ତେ ଚିନ୍ତା କଲୁ କି ଗାଁର ଲୋକମାନେ ଆମକୁ ଡରାଇବା ପାଇଁ ଏସବୁ କାହାଣୀ କହୁଛନ୍ତି। ଆମେ 5 ସାଙ୍ଗ ଯାଇ ସେଠାରେ ସକାଳୁ ସକାଳୁ ପହଞ୍ଚିଗଲୁ। ଖାଇବା ତିଆରି କଲୁ, ଗେମ୍ ଖେଳିଲୁ ଏବଂ ବହୁତ ମଜାମସ୍ତି କଲୁ ଏବଂ ଭୋଜି ଖାଇଲୁ। ଏବଂ ଯେମିତି ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲା, ଜଙ୍ଗଲର ମାହୋଲ ବଦଳିବାକୁ ଲାଗିଲା। ପକ୍ଷୀମାନଙ୍କର ରାବିବାର ଶବ୍ଦ ବନ୍ଦ ହୋଇଗଲା। ସୁଲସୁଲିଆ ପବନ ବହିବାକୁ ଲାଗିଲା ଏବଂ ରାତ୍ରିର ଜଙ୍ଗଲ ଶାନ୍ତ ପଡ଼ିଗଲା। ଆମେ ଫେରିବାକୁ ଯୋଜନା କଲୁ। ସେ ସମୟରେ ପୂଜା କହିଲା, ମୋର ଫୋନ୍ଟି ମିଳୁନି। ସେ ଖୋଜିବାକୁ ଲାଗିଲା କିନ୍ତୁ ପାଇଲା ନାହିଁ। ସମସ୍ତେ ଏକତ୍ର ହୋଇ ଖୋଜିବାକୁ ଲାଗିଲେ ଏବଂ ସେମାନେ ମଧ୍ୟ ପାଇଲେ ନାହିଁ। ସେ ସମୟରେ ପୂଜାର ମନେ ପଡ଼ିଲା, ଜଙ୍ଗଲର କିଛି ଦୂର ଆଗକୁ ବୁଲିବାକୁ ଯାଇଥିଲା ଏବଂ ସେଠାରେ ଝାଡ଼ି ବୁଦା ମଧ୍ୟ ଥିଲା ଏବଂ ମୋର ଫୋନ୍ଟି ଜଙ୍ଗଲର ଝାଡ଼ି ବୁଦା ପାଖରେ ପଡ଼ିଯାଇଛି। ମୁଁ ଯାଇ ନେଇ ଆସୁଛି। ସେ ଏକା ଖୋଜିବାକୁ ଗଲା। 5 ମିନିଟ୍ ବିତିଗଲା, 10 ମିନିଟ୍ ବିତିଗଲା, କିନ୍ତୁ ସେ ଫେରିକି ଆସିଲା ନାହିଁ। ଆମେ ସମସ୍ତେ ଭାବିବାକୁ ଲାଗିଲୁ, ଏତେ ସମୟ ହେଲାଣି ଏପର୍ଯ୍ୟନ୍ତ ସେ ଫେରିକି ଆସିଲା ନାହିଁ। ଆମେ ସମସ୍ତେ ବ୍ୟସ୍ତ ହୋଇ ମନସ୍ଥ କଲୁ, ଚାଲ ତାକୁ ଖୋଜିବାକୁ ଯିବା। ସବୁ ଏକତ୍ର ହୋଇ କିଛି ରାସ୍ତା ଅତିକ୍ରମ କରିବା ପରେ ଓମ୍ ଏକ ଚିତ୍କାର ଶୁଣିଲା, ବଞ୍ଚାଅ। ଆବାଜ ପୂଜାର ଥିଲା। ଆବାଜ ଶୁଣି ଆମେ ସେହି ଦିଗକୁ ଦୌଡ଼ିବାକୁ ଲାଗିଲୁ। ଅଚାନକ ବୁଦା ପଛରୁ ଏକ ଧଳା ଶାଢ଼ୀ ପିନ୍ଧିଥିବା ସ୍ତ୍ରୀ ଲୋକଟି ବାହାରିଲା। ତା ଚେହେରା ଧୂଆଁଳିଆ ଥିଲା, ଆଖି ଦେଖିବାକୁ ଲାଲ ଏବଂ ସେ ପବନରେ ଉଡ଼ୁଥିଲା। ଆମେ ଡରି ଯାଇ ଚିଲେଇବାକୁ ଲାଗିଲୁ ଏବଂ ସେହି ସମୟରେ ନେହା ବେହୋସ ହୋଇଗଲା। ଆମେ କେମିତି ଚେଷ୍ଟା କରି ପୂଜାକୁ ଖୋଜି ଖୋଜି ଟାଣି ବାହାରକୁ ଆଣିଲୁ। ସେ ଥରୁଥିଲା ଏବଂ କଥା ମଧ୍ୟ କହିପାରୁନଥିଲା। ଆମେ ଯେମିତି ସେମିତି ଗାଁକୁ ଫେରି ସବୁ କଥା କହିଲୁ। ଗାଁର
ବୟସ୍କ ଲୋକମାନେ କହିଲେ କି ସେହି ଜଙ୍ଗଲରେ ବହୁ ବର୍ଷ ପୂର୍ବେ ଏକ ସ୍ତ୍ରୀ ଲୋକର ହତ୍ୟା କରାଯାଇଥିଲା। ସେହି ସମୟରୁ ତାର ଆତ୍ମା ସେହି ଜଙ୍ଗଲରେ ଘୁରି ବୁଲୁଛି। ସେହି ଦିନଠାରୁ ଆମେ ସମସ୍ତେ ପ୍ରତିଜ୍ଞା କଲୁ କେବେ ବି କେଉଁ ସୁନସାନ ଜାଗାକୁ ପିକନିକ୍ କରିବାକୁ ଯିବୁ ନାହିଁ। ପୂଜା ଆଜି ବି କିଛି ଦିନ ପରେ ସେ ରାତିର ଭୟାନକ ଘଟଣା ବିଷୟରେ ସ୍ୱପ୍ନ ଦେଖୁଛି। ଯଦି ଆପଣଙ୍କୁ ଆଜିର କାହାଣୀଟି ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ।